ଜଗନ୍ନାଥ, ଆଜି ଆମେ ମୟୂରଭଞ୍ଜର ଗୋଟେ ୱାଟରଫଲ୍କୁ ଆସିଛୁ। ଭାଇ ଆସିଛନ୍ତି ସାଙ୍ଗରେ। ଏ ୱାଟରଫଲ୍ ବିଷୟରେ ମୁଁ କିଛି ଜାଣିନି। ଆଜି ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ମାଛ କାନ୍ଦଣା ୱାଟରଫଲ୍ ଯିବା ପାଇଁ। ଅଲରେଡ଼ି ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ପହଞ୍ଚି ଯାଇଛୁ। ଏଠି ଆମେ ଯେତେବେଳେ ଥର ଆସିଛୁ ଏଇ ଜାଗାରେ ଆମେ ବାଇକ୍ ରଖୁ, କାହିଁକିନା ସେ ଜାଗା ଟିକେ ସେଫ୍ଟି ନୁହେଁ। ତ ଏଠି ଆମର ଟିକେ ଚିହ୍ନାପରିଚ ହୋଇଯାଇଛି, ତ ସମ୍ପର୍କ ଆମେ ବାଗେଇ ଦେଇଛୁ। ଆମର ବାଇକ୍ ପୁରା ସୁରକ୍ଷିତ, ଏବେ ସ୍କୁଟିଟା ପୁରା ସୁରକ୍ଷିତ ରହିଛି। ବର୍ତ୍ତମାନ ଆମେ ମାଛ କାନ୍ଦଣା ୱାଟରଫଲ୍କୁ ଯିବୁ, ସେଠାରେ ପୁରା ଏକ୍ସପ୍ଲୋର୍ କରିବୁ। ଆମେ ସବୁବେଳେ ଆସୁ, ବର୍ଷା ଦିନେ ଆସୁ, ଯେଉଁଥିପାଇଁ ହଇରାଣ ହଉ, ବାଟ ପାଉନଥିଲୁ, ଖାଲି ସାନ ମାଛ କାନ୍ଦଣାରୁ ଫେରି ଆସୁ। ଆଜି କିନ୍ତୁ ପୁରା ଯିବା ପାଇଁ ଚେଷ୍ଟା କରିବୁ, ଯାହା ବି କଷ୍ଟ ହେଉ। ଚାଲନ୍ତୁ, ଏବେ ଆମେ ଜଙ୍ଗଲ ଭିତରକୁ ଏଣ୍ଟ୍ରି କରିବୁ। ଏଉଠୁ ପାଖାପାଖି 1-2 କିଲୋମିଟର ଯିବା ପାଇଁ ପଡ଼ିବ। ଏଇ ଜାଗାକୁ ଯେତେବେଳେ ଆସିବେ ମନେ ରଖନ୍ତୁ, ନଭେମ୍ବର ମାସଟା ପୁରା ସେଫ୍ଟି ଅଟେ। ନଭେମ୍ବର 10-15ରୁ ଆସିବେ ସେଫ୍ଟି, ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଯାଏଁ, କାହିଁକିନା ତାପରେ ବର୍ଷା ଫର୍ଷା ହେଲେ ଏ ଜାଗା ଜାଣିପାରୁଥିବେ ତ, ଏ ଜାଗାରେ ପାଣି ପୁରାପୁରି ଚାଲେ, ଆଉ ପୁରା ଘଞ୍ଚ ଜଙ୍ଗଲ ମଧ୍ୟରେ ଆପଣ ଭୟଭୀତ ହୋଇଯିବେ। ଦେଖନ୍ତୁ କୁନିପ କୁନିପ ପିଲାମାନେ କିଭଳି ତାଙ୍କୁ ଡର ଲାଗୁନି, ଜଙ୍ଗଲ ମଧ୍ୟରେ ପ୍ରବେଶ କରି କାଠ ଜାଳା ସଂଗ୍ରହ କରୁଛନ୍ତି। ବାଟରେ ଗଲାବେଳେ ଝରଣାର ପାଣି ଦେଖନ୍ତୁ ଏଇ ବାଟ ଦେଇକି ଯାଇଛି, ଏଇଟାକୁ ଆମେ ପାର ହେଇ ଆରପୋର୍ଟକୁ ଯିବାକୁ ପଡ଼ିବ। ନଭେମ୍ବର ମାସରେ ଦେଖନ୍ତୁ ପାଣିରେ ଶୁଖିଯାଇଛି, କାହିଁକିନା ବର୍ଷା ହେଉନାହିଁ, କିନ୍ତୁ ଆଉ ସେପ୍ଟେମ୍ବର ଅକ୍ଟୋବର ଆସିଲେ ଏପଟେ ବହୁତ ପାଣି ଥାଏ, ତ ପାର ହେବା ପାଇଁ ଟିକିଏ କଷ୍ଟ ହୁଏ। କିନ୍ତୁ ଏବେ ଆପଣ ଆରାମସେ ଟିକେ ଯାଇପାରିବେ, ସେଇ ପାଖରୁ ଟିକେ ଓଦା ହେବେ, ତ ଆରପୋର୍ଟ ଯିବା ପାଇଁ ଟିକେ ସୁବିଧା ହେବ। ଏବେ ଆମେ ଭାଇଙ୍କ ସାଙ୍ଗରେ ଯିବା। ପଥର ବହୁତ ଖସରା ଅଛି, ଦେଖୁଛନ୍ତି ତ ପୁରା ପାଣି ଫ୍ଲୋ ହେଇକି ଚାଲିଛି ପଥର ପୁରା। ଏବେ ତ ନଭେମ୍ବର ମାସ ବୋଲି ଯାହାକି ଚଳିବ, ବର୍ଷା ଦିନେ ଆହୁରି ଖସରା, ଏ ପଥର ସବୁ ବୁଡ଼ିଯାଏ। ଭାଇ ଦେଖିକି ଏଇ ପଥର ହଲୁଛି, ଗୋଡ଼ ପକେଇ ଦେଇଥିବେ ସ୍ଲିପ୍ କରିଯିବ। ହଁ ହଁ ଭାଇ, ଯେଉଁ ପଟେ ଯାଉଛନ୍ତି ମୋତେ ବି ସେଇପଟେ ଯିବା ପାଇଁ ପଡ଼ିବ। ମୋବାଇଲ ଏବେ ରଖିଦେବା, ଆଉ ବୋଟ ଫୋଟ କାଢ଼ିକି ଆମେ ଯାଉଛେ। ଆଉ ଆମେ ଏବେ ସେଇପଟେ ଆସିଲେ ଯେଉଁ ଆପଣ ଦେଖୁଛନ୍ତି ନଦୀ ଟାଇପ୍ର ଗୋଟେ ବହି ଚାଲିଛି, ସେଇପଟେ ଆସିଲେ ଏବେ ଆମେ ଏଇ ଜଙ୍ଗଲ ଭିତରେ ଯିବା ପାଇଁ ପଡ଼ିବ। ଆମେ ଏବେ ଜଙ୍ଗଲ ଭିତରକୁ ପୁରା ଏଣ୍ଟ୍ରି ମାରୁଛେ। ଭାଇ ଆଗେଇ ଆଗେଇ ଚାଲିଛନ୍ତି, ଦେଖନ୍ତୁ ଗୋଟେ ଗୋଟେ ଲୋକ ଯିବା ପାଇଁ ବି ସ୍ପେସ୍ ନାହିଁ, ପୁଣି ବାଟରେ ପଥର ପଡ଼ିଛି। ଦେଖନ୍ତୁ ଜଙ୍ଗଲ ଏଇଠି ପୁରା ଡିପ୍ ଅଛି, ପୁରା ଆମେ କୋର୍ ଜିନ୍କୁ ପଳେଇ ଆସିଲେଣି ଜଙ୍ଗଲର, ଯିବା ପାଇଁ ରାସ୍ତା ବି ନାହିଁ। ଦେଖନ୍ତୁ ଏ ଜାଗାକୁ ହାତୀ ଆସି ଦେଖନ୍ତୁ ହଗିକି ଯାଇଛି, ଦେଖନ୍ତୁ ହାତୀ ଗୁହଟା ପାଖାପାଖି ଆମେ 1 କିଲୋମିଟର ପାର ହେଇଗଲୁଣି ଜଙ୍ଗଲ ଭିତରେ, ଆହୁରି ଆଗକୁ ଯିବାକୁ ପଡ଼ିବ। ପାଖାପାଖି 1.5 କିଲୋମିଟର ଚାଲି ଚାଲି ଆସିଲା ପରେ ଦେଖନ୍ତୁ ଏଇ ଝରଣା ଯେଉଁପଟେ ଯାଇଛି ଆମେ ପାଇଲୁ ଏ ଜାଗା। ଆଉ ମନେ ରଖିଥିବେ ପ୍ରାୟ ଆଜି କେହି ଆସିନାହାନ୍ତି, କେବଳ ଆମେ ଦୁଇ ଭାଇ ଆସିଛୁ। ରାସ୍ତା ମୁସ୍କିଲ ହେଉଛି ବାହାର କରିବା ପାଇଁ, ଏ ଜାଗାରେ ପୁରା ଆଲର୍ଟ ଥିବେ। ଆମେ ଏଇ ପ୍ଲେସ୍ରେ ଆସି ଯେତେବେଳେ ପହଞ୍ଚିଲେ ମୁଁ ଭାରି ଖୁସି ହେଇଗଲି, ବୁଝିଲେ, କାରଣ ମୁଁ ଭାବିଲି ଆମେ ଡେଷ୍ଟିନି ପହଞ୍ଚିଗଲେ, କିନ୍ତୁ ଭାଇ କହିଲେ ନା ଏବେ ବି ଆହୁରି ସସ୍ପେନ୍ସ ଅଛି, ୟା ଆଗକୁ ଆହୁରି ଯିବା ପାଇଁ ପଡ଼ିବ, ଦେଖିବା କେତେ ଦୂର ଯିବା ପାଇଁ ପଡ଼ିବ। 2 କିଲୋମିଟର ଆସିସାରିଲୁଣି, 2 କିଲୋମିଟର ପୁଣି ଯିବା ପାଇଁ ପଡ଼ିବ ଆହୁରି 1 କିଲୋମିଟର।
ପିକନିକ୍ ଯଦି କରିବା ପାଇଁ ଚାହୁଁଛନ୍ତି ତାହେଲେ ଆମେ ଯେଉଁଠି ପ୍ରଥମେ ଏଣ୍ଟ୍ରି କଲୁ ଯେଉଁ ଝରଣା କୂଳଟାକୁ ଆମେ ପାରିକି ଆସିଲୁ ସେଇ ଜାଗାରେ ରୋଷେଇ କରିବେ। ଏ ଜାଗାରେ ରୋଷେଇ ନିଷେଧ। ଫାଇନାଲି ଆମେ ସାନ ମାଛ କାନ୍ଦଣା ପହଞ୍ଚିଗଲେ। ବହୁତ ପାଖାପାଖି 2.5 କିଲୋମିଟର ଆସିବା ପରେ ସେ ଝରଣା ପାଖରୁ ଫାଷ୍ଟ ଯେଉଁଟା ଆମେ ଆପଣଙ୍କୁ ଦେଖେଇଛେ ଏଇଠି ଆସି ପହଞ୍ଚିବେ। ଦେଖନ୍ତୁ ୱା, ବଢ଼ିଆ ନଜାରା, ଏକଦମ ପୁରା ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ଏବେ ଦେଖିବା ଭାଇ କ'ଣ କରୁଛନ୍ତି। ଭାଇ ଏବେ ଡ୍ରୋନ୍ ଉଡ଼ାଇବା ପାଇଁ ପୁରା ରେଡ଼ି ହେଇଗଲେଣି। ଦେଖିବା GPS ପାଉଛି କି ନାହିଁ। ଭାଇ GPS ପାଉଛି ତ? ଟେଷ୍ଟ କରିବା ଦେଖିବା। ହଉ ବାଟ ଆମେ ଅଭୁଲା ହେଇନାହୁଁ। ପରଫେକ୍ଟ ରୁଟ୍ରେ ଆମେ ଆସିଛୁ, କାହିଁକିନା ଆମେ ଗଲାବେଳେ ମାର୍କ କରି ଯାଇଥିଲୁ। ଯିଏ ନୂଆ ଆସିଛି ସେମାନଙ୍କ ପାଇଁ ବହୁତ ବିପଦ ଏ ଜାଗା। ଆପଣମାନେ ଯଦି ଆସୁଛନ୍ତି ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏଇ ଟାଇମ୍ରେ ଆସନ୍ତୁ। ମାର୍ଚ୍ଚ ହେଲେ ଝରଣା ପାଣି ଶୁଖି ଯାଇଥିବ, ବେଶୀ ଭଲ ଲାଗିବନି, ତ ଏଇ ଟାଇମ୍ରେ ଆସିଲେ ଭଲ। ନଭେମ୍ବର ଲାଷ୍ଟ ଆଡ଼ିକି ଆସନ୍ତୁ। ନଭେମ୍ବର ଫାଷ୍ଟ ଏବେ ଯାଏଁ କୌଣସି ଲୋକ ନାହିଁ, ଆମେ 2 ଜଣ ସୁନଚାନ ଏରିଆ। ବାଟରେ ବହୁତ ଜୀବଜନ୍ତୁ, ବାଟରେ ବହୁତ ଜୀବଜନ୍ତୁ। ଆମେ ଓଧ 2ଟା ପୁରା ଡିଆଁ ମାରୁଥିଲେ ଭାଇ ଆମେ ପଛେଇଛୁ, ଆମେ ବହୁତ ମୁସ୍କିଲରେ ଆସୁଛୁ, ବାଡ଼ି ଗୋଟେ ଧରିକି ଚାଲିଛୁ। ଆଉ ଆସିଲା ବେଳେ ମନେ ରଖିଥିବେ ପାଣି ବୋତଲ ଆଉ ବିସ୍କୁଟ ଖାଇବା ପାଇଁ ନେଇ ଆସିଥିବେ। ଆମେ ଆଜି ପାଣି ବୋତଲ ଆଣିଥିଲୁ, ବିସ୍କୁଟ ଆକୁ ଆଣିଥିଲି, ଆଣିବା ପାଇଁ କହିଥିଲି। ଇଏ ବାବୁ ଇଏ ବିସ୍କୁଟ ଖାଆନ୍ତିନି ତ? କହିଲା ମୁଁ ତ ଖାଏନି, ସିଏ କାହିଁକି ଖାଇଥିଲି ତାକୁ? ବାସ୍ ଫାଟୁଛି ଆଉ। ନାମ ନେଇଛୁ ଆଜି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦେବେ। ବହୁତ ରିସ୍କରେ ଆମେ ଆସିଛୁ, ଲାଇଫ୍ ରିସ୍କ ଆମ ପାଇଁ ବହୁତ ଥିଲା।